ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ସବୁଠାରୁ ସମ୍ମାନନୀୟ, ସମ୍ମାନିତ, ଦାୟିତ୍ୱବାନ ବ୍ୟକ୍ତିତ୍ୱ। ସେ ଯେତେବେଳେ ଯେଉଁ ଯାହା କହିବେ ତାଙ୍କର ଗାରିମାକୁ ରକ୍ଷା କରି କହିବା ଉଚିତ। ତ ତା ଉପରେ ମତାମତ ମୁଁ ଦେବାକୁ ବିଶେଷ ଚାହୁଁନାହିଁ। ମୁଁ ଯେତିକି ଜାଣିଛି ଯାଜପୁର ଜିଲ୍ଲାରେ ଗତ ସରକାର ସମୟରେ, ନବୀନ ବାବୁଙ୍କ ସରକାର ସମୟରେ ଯାଜପୁରର ବିଧାୟକମାନେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶ ସମ୍ଭବ କରିପାରିଛନ୍ତି। ଅନେକ କାମ, ସବୁ ଉନ୍ନତି ଯେ ହେଇଯାଏ ତା ତ କହିବା ଠିକ ହେବ, ଅନେକ କାମ କରିବାକୁ ରହିଛି। ଯାଜପୁର ଜିଲ୍ଲା ଅନୁନ୍ନତ ଜିଲ୍ଲା ବୋଲି କେହି କହିପାରିବେ ନାହିଁ। ଯାଜପୁର ଜିଲ୍ଲା ସବୁ ନିର୍ବାଚନ ମଣ୍ଡଳୀ ଉନ୍ନତି ପଥରେ ବହୁତ ଅଗ୍ରସର ହୋଇଛି। ଆଜି ଯେଉଁ କଳିଙ୍ଗ ନଗର ଶିଳ୍ପପୁଞ୍ଜ ପ୍ରତିଷ୍ଠା ଆଜି ହୋଇଛି ଯାଜପୁର ଜିଲ୍ଲାରେ, ସେ କେଉଁ ସରକାର ବେଳେ ହୋଇଛି? ସେଥିପାଇଁ ସରକାରର ବହୁ ପ୍ରଚେଷ୍ଟା ହୋଇଯାଇଛି। ଆଜି ଭାରତ ବିଖ୍ୟାତ ହୋଇଛି କଳିଙ୍ଗ ନଗର, ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବହୁ ପ୍ରଗତି ହୋଇଛି, ବହୁ ବିକାଶ ହୋଇଛି ବିଜେଡ଼ି ସରକାର ବେଳେ ଏବଂ ବିଧାୟକମାନେ ନେତୃତ୍ୱରେ ହୋଇଛି। ଆହୁରି ବି ଅନେକ କାମ କରିବାକୁ ରହିଛି। ମୁଁ ଆଶା କରିବି ଯାହା ସବୁ ବାକି ରହିଛି ବର୍ତ୍ତମାନ ସରକାର ସମୟରେ ତାହା ସବୁ ହେବା ସମ୍ଭବ ହୋଇପାରିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଟାର୍ଗେଟ୍ କଲେ ପରିବାରବାଦ, ନା ନହେଲେ ଆପଣଙ୍କ ପରିବାରକୁ ମଧ୍ୟ ଟାର୍ଗେଟ୍ କଲେ, ଇଏ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ଏଭଳି ଟାର୍ଗେଟ୍କୁ ଆପଣ କେମିତି ଦେଖୁଛନ୍ତି? ତା ଉପରେ ମୁଁ କହିଲି ଆପଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ଜଣେ ସମ୍ମାନିତ ଦାୟିତ୍ୱବାନ ବ୍ୟକ୍ତି। ସେ ଯେତେବେଳେ ଯାହା ଯେଉଁଠି କହିବେ ନିଜର ଗାରିମାକୁ କ୍ଷୁର୍ଣ୍ଣ ହେଲା ପୁଣି କଥା କହିବା ଉଚିତ ନୁହେଁ। ଏତିକି ମୁଁ କହିପାରିବି, ଅଧିକ ମୁଁ କହିବାକୁ ଚାହୁଁନି। ଏ ବକ୍ତବ୍ୟରେ ତାହେଲେ ତାଙ୍କ ଗାରିମା କ୍ଷୁର୍ଣ୍ଣ ହେଉଛି, ସେ ଯେଉଁଭଳି ଭାବରେ ଟାର୍ଗେଟ୍ କରିଛି ଏଭଳି କରିବା ଉଚିତ ନଥିଲା। କହିଲେ ସମ୍ମାନିତ ବ୍ୟକ୍ତି, ଦାୟିତ୍ୱବାନ ବ୍ୟକ୍ତି, ତାଙ୍କର ଗାରିମାକୁ ସବୁ ଉଚ୍ଚରେ ରକ୍ଷା କରିବା ଦରକାର। ଏହା ଉପରେ ଯାହା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ଉପରେ ଦଳର ମୁଖପାତ୍ରମାନେ ସବୁ ପ୍ରତିକ୍ରିୟା ଦେଇସାରିଛନ୍ତି, ଜିଲ୍ଲା ସଭାପତି ଦେଇସାରିଛନ୍ତି, ତା ହିଁ ଯଥେଷ୍ଟ। ବିଶେଷ ଭାବରେ ଆପଣଙ୍କ ପରିବାରକୁ ମଧ୍ୟ ଟାର୍ଗେଟ୍ କରି କହିଲେ, ନା ଆପଣଙ୍କ ପରିବାରକୁ ଟାର୍ଗେଟ୍? ମୁଁ ତାକୁ ଗ୍ରହଣ କରୁନାହିଁ। ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଆପଣ ଗ୍ରହଣ କରୁନାହାନ୍ତି, ଭୁଲ କହିଛନ୍ତି? ଅଧିକ ପଚାରନ୍ତୁ ନାହିଁ, ମୁଁ କହିଲେ ତା ଉପରେ ପ୍ରତିକ୍ରିୟା ଯାହା ଦେବା କଥା ଦଳ ତରଫରୁ ଦଳର ମୁଖପାତ୍ର ଜିଲ୍ଲାର ସଭାପତି ଦେଇସାରିଛନ୍ତି, ତାର ଉତ୍ତର ସେ ଦେଇସାରିଛନ୍ତି, ମୋ ମୁହଁରୁ ଶୁଣିବା ପାଇଁ ଚାହାନ୍ତୁ ନାହିଁ।